ତା ଭିତରେ ଆଉ ଗୋଟେ କଥା କହିବୁ, ଗୋଟେ ୱେବ୍ ସିରିଜ୍ ରିଲିଜ୍ ହେଇଛି 12/99 ନେଇକି, କଂଗ୍ରେସର ପୁରା ମୁଖ ଖୋଲିଦେଲା ଭଳି ପୁରା ସେ ସିରିଜ୍ରେ ପୁରା ଦର୍ଶାଇଛି। 7 ଏପିସୋଡ଼ରେ ପୁରା କଂଗ୍ରେସର ଯେଉଁ ମାନଚିତ୍ର, ଯେଉଁ ଜାନକୀ ପଟ୍ଟନାୟକଙ୍କର ଯେଉଁ ସମୟର ମୁଁ ଜାଣିନି, ମୁଁ ଦେଖିନି ସେ ବିଷୟରେ କିଛି ମୋ ଧାରଣା ନାହିଁ, କିନ୍ତୁ ସେତେବେଳେ ତମେ ନିଜେ ଦେଖିଥିଲୁ ସେତେବେଳେ ଯେଉଁ ହେଇଥିଲା ଜାନକୀ ପଟ୍ଟନାୟକ ସମୟରେ ଯେଉଁ ଅବସ୍ଥା, ଆପଣ ବିଶ୍ୱାସ କରିପାରିବେନି। ଆପଣମାନେ ସେ ବୟସରେ ଛୋଟ ଛୋଟ ହେଇଥିବେ କ'ଣ, ମୁଁ ମୋ ପିଲା ବୟସରେ ଦେଖିଛି, ଯେଉଁଦିନ ଭାରତ ବନ୍ଦ କି ଓଡ଼ିଶା ବନ୍ଦ ଡାକରା ଯିଏ, ସେତେବେଳେ ପ୍ରାୟ ଆମର ଓଷ୍ଟା ଥିଲା, ସ୍କୁଲ ଶିକ୍ଷକମାନଙ୍କର ଗୋଟେ ଅର୍ଗାନାଇଜେସନ୍, କି ବସ୍ବାଲା ହୁଅନ୍ତୁ କି ଅନ୍ୟ କ'ଣ, ଯେଉଁଦିନ ଭାରତ ବନ୍ଦ କି ଓଡ଼ିଶା ବନ୍ଦ ହେଲା, କଂଗ୍ରେସବାଲା ବିଚ୍ ରାସ୍ତା ଉପରେ ସେତେବେଳେ ଗାଡ଼ି ମଟର ଏତେ ନଥିଲା, ଟେବୁଲ ଚେୟାର ପକାଇକି ମଦ ପିଅନ୍ତି, ମୁଁ ଆଖିରେ ଦେଖିଛି। ଆଇନ ଶୃଙ୍ଖଳା ପରିସ୍ଥିତି ସେତେବେଳେ ପୋଲିସ ଆଇ ଏସ୍ ମାନେ କଂଗ୍ରେସର ଗୁଣ୍ଡା ସାଜିକା ଶାସନ କରୁଥିଲେ, ତିର୍ତ୍ତୋଲ ଆଇ ଏସ୍ ସି ସେତେବେଳକୁ ଦେଖିଛି, କୁଜଙ୍ଗ ଆଇ ଏସ୍ ସି, ପାରାଦୀପ ଆଇ ସି, ଏମାନେ ଗୁଣ୍ଡା ଭଳି କାମ କରନ୍ତି ଏବଂ ପୁରା ଯେମିତି କଂଗ୍ରେସ ଦଳର ସେମାନେ ଗୋଟେ ଆକ୍ଟିଭ କର୍ମୀ ବିଶ୍ୱାସ ବି କରିପାରିବେ, ଘରେ ପଶିକି ଟେକି ଆଣନ୍ତି, ଘରେ ଘରେ ଯାଇ ଧମକାନ୍ତି, ବହୁତ ଅରାଜକ ସେତେବେଳେ ଥିଲା, ଆଖିକି ଦେଖିଛୁ ଆମେ। ତେଣୁ କ'ଣ ବାହାରିଥିବ, ଯଦି ବାହାରିଥିବ କିନ୍ତୁ ତାଙ୍କ ଦଳ ଭିତରେ ଦଳ ହିଁ ଦଳ ଲୋକଙ୍କୁ ସବୁବେଳେ ଧୋକା ଦିଅନ୍ତି, ଏଇଟା ଗୋଟେ ପୁରା ନଗ୍ନ ଚିତ୍ର କିନ୍ତୁ ଦେଖାଯାଇଛି। ନିଶ୍ଚିତ ଭାବରେ ସେଭଳିଆ ନେତୃତ୍ୱ ନାହିଁ ତାଙ୍କ ପାଖରେ, ପ୍ରାୟତଃ ଓଡ଼ିଶାରେ ନବୀନ ପଟ୍ଟନାୟକ ଟକ୍କର ଦେଲା ଭଳିଆ ନେତୃତ୍ୱ କେହି ନାହିଁ। ତେଣୁ ସେଥିପାଇଁ ଗର୍ବରେ କହିବି, ସାରା ଭାରତ ବର୍ଷରେ ସବୁଠାରୁ ଶୃଙ୍ଖଳିତ ଦଳ ହେଲା ବିଜୁ ଜନତା ଦଳ, ସବୁଠାରୁ ଶୃଙ୍ଖଳିତ ଦଳ। ତେଣୁ ସେ ଦୃଷ୍ଟିରୁ 24 ଇଲେକ୍ସନ୍ ଭଲ ହେବ ନିଶ୍ଚିତ ଭାବେ।